ନମସ୍କାର ସାଙ୍ଗମାନେ, କିଛି ଖାସ୍ ଭିଡିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଅଭିନନ୍ଦନ। ଆପଣମାନେ ଭାବୁଥିବେ, ଏତେ ସାରା ବୋତଲ ମୁଁ କଣ ପାଇଁ ଦେଖାଉଛି। रुको जरा। ତାଙ୍କର କୋଟୁକୁଟିଆ ବୁଦ୍ଧିରେ ଗୋଟେ ସୁଟୁ ସୁଟିଆ ଜିନିଷ ବନେଇଛନ୍ତି। ଏଇ ଦେଖ, finally ଏତେ ସାରା ବୋତଲରେ ଗୋଟିଏ ସୁନ୍ଦର ଓ ଜିନିଷ। ବ୍ୟୁଟିଫୁଲ। ଆଉ ଏହି ବୋଟର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଓଏସିବୁ। ଏତେ ସୁନ୍ଦର ବୋଟରେ ବସି ପାଣି ଭିତରେ ବୁଲିବା ପାଇଁ ମୋ ମନ ଡ୍ରୋନ୍ କ୍ୟାମେରା ଭଳି ଆକାଶରେ ଉଡ଼ିଲାଣି। ଏଇ ଦେଖ, ଏତେ ସବୁ ପରେ ଆମ ଖଟି ଜାଗାରେ ଆଣି ବୋଟଟିକୁ ରଖାଗଲା। ଆପଣମାନେ ଭାବୁଥିବେ, ବୋଟଟିକୁ ପାଣି ଭିତରକୁ ନ ନେଇ ୟାରି ଭିତରେ କଣ ପାଇଁ ରଖାଗଲା? କହିବାକୁ ପଡ଼ିବନି, ହେଲେ ବି କହିବି। ଆମ ହିନ୍ଦୁ ଧର୍ମରେ ପରମ୍ପରା ଅଛି, ଆମେ କୌଣସି କାମ ଆଗେଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ତାର କିଛି ସଂକେତ ରଖାଯାଏ। ସୋ ଫାଇନାଲି ଓଏସିବୁ ଆମର ବୋଟରେ ଶ୍ରୀରାମଙ୍କର ଏକ ବାନା ଲଗେଇ ଦେଇଛନ୍ତି। ଏଇ ଦେଖ, ବୋଟ ଆସି ଶେଷରେ ପୋଖରୀରେ ପହଞ୍ଚିଗଲା। ଏତେ ବଡ ପୋଖରୀ ଆପଣଙ୍କ ଜୀବନରେ କେବେ ଦେଖିନଥିବେ। ବୋଟଟି ପାଣି ଭିତରେ ଠିକ ସେ ବାଲାନ୍ସ ରହୁଛି କି ନାହିଁ ଜାଣିବା ପାଇଁ ଗାଁର ଗୋଟିଏ ଛୋଟ ପିଲାକୁ ପାଣି ଭିତରେ ଛଡାଗଲା। ଆପଣମାନେ ଭାବୁଥିବେ, ଏଇ ପିଲା ଶାନ୍ତ, ସରଳ, ନିରୀହ। ହେଲେ ନାହିଁ, ଇଏ ଏମିତିକା ପିଲା, 5 ବର୍ଷର ପିଲାଠୁ ଆରମ୍ଭ କରିକି 75 ବର୍ଷ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଟେକିକି କଚାଡ଼ିବା ବାଲା ଏଇ ପିଲା। ଭାସିଗଲା ସେଇଠୁ। ଫାଇନାଲି ବୋଟର ଠିକ ସେ ବାଲାନ୍ସ ଦେଖି ବୋଟରେ ଦୁଇ ଜଣ ଛଡାଗଲା। ଏଇ ଦେଖ, ଅବସ୍ଥା କଣ ହେଲା। हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया। ପାଣି ଭିତରେ ବୋଟ ଦେଖି ମୋ ମନ ଆଉ ରହିଲାନି, କେମିତି ପୋଖରୀ ଚାରିପଟ ଦୁଇ ଘେରା ବୁଲିଯିବି। ସୋ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ମୁଁ ବୋଟରେ ବସିଗଲି। ବୋଟରେ ବସିଲା ପରେ ଏମିତି ଇଚ୍ଛା ହେଉଥିଲା କଣ୍ଟିଲ ମହାନଦୀରୁ କଟକ ଗଡ଼ଗଡ଼ିଆ ପଳେଇବାକୁ। ହେଲେ ଏଇ ଯୋଉ ଖରା ହେଉଛି, ଆପଣ ଡିଙ୍ଗା ରମେଇ ଯାଇଥିବେ। ଡିଙ୍ଗା ରମେଇବି, ଓଲଟାଇ ଯା, ଓଲଟାଇ ଦେ। ଏଇଭଳି ଭିଡିଓ ଆଗକୁ ବହୁତ ଆସୁଛି। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିନ୍ନ ଭିନ୍ନ ଭିଡିଓ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।